ଆଜି ହେଉଛି ଆନ୍ତର୍ଜାତିକ ମହିଳା ଦିବସ। ଆଜି ପରି ପବିତ୍ର, ମହାନ ଏବଂ ସ୍ମରଣ ଦିବସରେ ସମସ୍ତ ନାରୀମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ସମସ୍ତ ନାରୀମାନଙ୍କୁ ସମ୍ମାନ ଜଣାଇ ମୁଁ ଯେଉଁ କବିତାଟି ଲେଖିଛି, ତାହାର ଶୀର୍ଷକ ହେଲା କଲ୍ୟାଣକାରିଣୀ ନାରୀ। ନାରୀ ହୃଦୟରେ ଅଛି କରୁଣା ସାଗର, ଅତି ଶରଧାରେ ଗଢ଼େ ସୁନାର ସଂସାର। ତାର ସ୍ନେହ ଶ୍ରଦ୍ଧାରେ ଘର ସାଜେ ମନ୍ଦିର, ଦୟା କରନ୍ତି ତାକୁ ସ୍ୱୟଂ କୃପା ସାଗର। ଜ୍ଞାନ ବାଣ୍ଟି ଦୂର କରେ ଅଜ୍ଞାନ ଅନ୍ଧାର, ଚେଷ୍ଟା କରି ବୁଝେ ସେ ସମସ୍ତଙ୍କ ଅନ୍ତର। ଅତିଥିଙ୍କୁ କରେ ସିଏ ଉଚିତ ସତ୍କାର, କରେ ନାହିଁ କାହା ପ୍ରତି ପାତର ଅନ୍ତର। ସମୟ ଅନୁସାରେ କରେ ସଠିକ୍ ବିଚାର, ସବୁ କାର୍ଯ୍ୟରେ ଅତି ଧୁରନ୍ଧର ଚତୁର। ସାଇତି ରଖିଛି ସେ ସଦ୍ଗୁଣର ଭଣ୍ଡାର, ସନ୍ତାନକୁ ଦେଇଥାଏ ଉତ୍ତମ ସଂସ୍କାର। ତାର ସେବାରେ ସନ୍ତୁଷ୍ଟ ଶାଶୁ ଓ ଶ୍ୱଶୁର, ତା ବିନା ଲାଗିଥାଏ ଦୁନିଆଟା ଅସାର। ସମ୍ପଦ ଆସିଲେ କେବେ ହୁଏନି ବିଭୋର, ବିପଦ ବେଳେ ମଧ୍ୟ ହୁଏ ନାହିଁ ଅଧୀର। ସମସ୍ତଙ୍କ ପାଇ ସିଏ କରେ ଉପକାର, ଦଣ୍ଡ ପ୍ରାପ୍ତ ହେବ କଲେ ନାରୀ ହତାଦର। ନାରୀ ସଭିଙ୍କୁ ଦେଖାଏ ଭଲ ବ୍ୟବହାର, ପ୍ରଶ୍ରୟ ସେ ଦିଏ ନାହିଁ ଗର୍ବ ଅହଙ୍କାର। ତାର କାର୍ଯ୍ୟଶୈଳୀ ଅଟେ ଅତି ଚମତ୍କାର, ମୂଲ୍ୟାଙ୍କନ କରି ତାଙ୍କୁ ଦିଆଯାଉ ଉପହାର। ସହିବେନି ନାରୀ କଲେ ତାଙ୍କୁ ଅତ୍ୟାଚାର, ଦିଆଯାଉ ସେମାନଙ୍କୁ ନ୍ୟାୟ ଅଧିକାର। ନର ରାକ୍ଷସ ନାରୀଙ୍କୁ କରନ୍ତି ଶିକାର, ନ ରହୁ ଦେଶରେ ନିର୍ଯାତନା ବ୍ୟଭିଚାର। ନିରୀହ ନାରୀଟି ଭାବେ ସମସ୍ତେ ତା ନିଜର, ତାର ରୂପ ସୁନ୍ଦର, ତାର ବାଣୀ ମଧୁର। ଧ୍ୟାନ କରି ରଖେ ତାର ମନ ପରିଷ୍କାର, ଘର ଦ୍ୱାର ରଖେ ସେ ସଫା ସୁତର। ବ୍ରହ୍ମଶାସ୍ତ୍ର ଅଧ୍ୟୟନ କରେ ନିରନ୍ତର, ସ୍ୱାସ୍ଥ୍ୟ ରକ୍ଷା ଉପଦେଶ କରେ ସେ ପ୍ରଚାର। ଶିକ୍ଷା ପାଇବାକୁ ସେ ଥାଏ ସଦା ତତ୍ପର, ତେଣୁ ଉନ୍ନତି ପଥରେ ହୁଏ ଅଗ୍ରସର। ଅପମାନ ସହି ସେ ଛାତି କରେ ପଥର, ତୋଳିଥାଏ ସିଏ ବୈକୁଣ୍ଠ ସମାନ ଘର। ବନ୍ଦ କରିପାରେ ନାରୀ ଇନ୍ଦ୍ରିୟର ଦ୍ୱାର, ମନକୁ କରିପାରନ୍ତି ଶାନ୍ତ ଏବଂ ସ୍ଥିର। ପୁରୁଷଙ୍କ ପାଇଁ ନାରୀ ଶ୍ରେଷ୍ଠ ପୁରସ୍କାର, ଜଗତକୁ ଦିଏ ସିଏ ସନ୍ତାନର ଉପହାର। ସମାଜକୁ ଦିଏ ସିଏ ଉତ୍ତମ ସଂସ୍କାର, ଜ୍ଞାନ ବାଣ୍ଟି ଦୂର କରେ ସବୁ କୁସଂସ୍କାର। କରେ ନାହିଁ କେବେ ସିଏ ବାଛ ଓ ବିଚାର, ତା ପାଖରେ କେହି ନୁହେଁ ପର ଆପଣାର। ଆଲୋକ ବାଣ୍ଟିଥାଏ ହୋଇ ସିଏ ଭାସ୍କର, ସନ୍ତୁଷ୍ଟ ତା ଉପରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଅନ୍ୟାୟ ଅଧର୍ମରେ କରେ ପାପୀ ସଂହାର, ନାରୀମାନଙ୍କୁ ତେଣୁ କୋଟି କୋଟି ଜୁହାର। ସମସ୍ତଙ୍କୁ ମୋର ଧନ୍ୟବାଦ।